ପୁରୁଣା ଡ୍ର ଭିତରେ ଗୋଟେ ମୋଡ଼ା ହୋଇଥିବା ମେଡିକାଲ ରିପୋର୍ଟ ମିଳିଲା। ସେଥିରେ ଲେଖା ଥିଲା, ଶେଷ ଷ୍ଟେଜ୍, ବହୁତ କମ ସମୟ ବାକି ଅଛି। ବାପା ସବୁବେଳେ ଚୁପ୍ ରହୁଥିଲେ, କିନ୍ତୁ ଆଖିରେ ସବୁ କହିଦେଉଥିଲେ। ଜାଣିନି କାହିଁକି, କିନ୍ତୁ ଆଜି ବି ସେ ଆଖିରେ ଗୋଟେ ଯନ୍ତ୍ରଣା ଦେଖାଯାଏ। ମୁଁ ଛୋଟବେଳୁ ଭାବୁଥିଲି, ବାପା ମତେ କେବେ ଭଲ ପାଆନ୍ତି ନାହିଁ। ସେ ମତେ କେବେ ଛାତିରେ ଲଗେଇ ଧରି ନଥିଲେ। ପୁଅ, ତତେ ନେଇ ଗର୍ବ ହେଉଛି ବୋଲି କେବେ କହିନଥିଲେ। ଆଉ ମୁଁ ଯେତେବେଳେ କାନ୍ଦୁଥିଲି, ସେ ଚୁପଚାପ ମୋ ପାଖରୁ ଚାଲି ଯାଉଥିଲେ। ମନ ଭିତରେ ତାଙ୍କ ପ୍ରତି ରାଗ ଭରି ଯାଉଥିଲା। ଲାଗୁଥିଲା, ମୁଁ ହିଁ ଏ ଦୁନିଆରେ ଦୁଃଖୀ, ମୁଁ ହିଁ ଏକା ଏ ଜୀବନ ବିତାଉଛି। ସେ କାହିଁକି ମତେ ବୁଝିପାରୁନଥିଲେ? କିନ୍ତୁ ଗୋଟାଏ ଦିନ ସବୁ ବଦଳିଗଲା। ପୁରୁଣା ଡ୍ର ଭିତରେ ଗୋଟେ ମୋଡ଼ା ହୋଇଥିବା ମେଡିକାଲ ରିପୋର୍ଟ ମିଳିଲା। ସେଥିରେ ଲେଖା ଥିଲା, ଶେଷ ଷ୍ଟେଜ୍, ବହୁତ କମ ସମୟ ବାକି ଅଛି। ସେହି ମୁହୂର୍ତ୍ତରେ ଲାଗିଲା ଯେମିତି ମୋ ନିଶ୍ୱାସ ବନ୍ଦ ହୋଇଗଲା। କାଗଜ ଧରା ହାତ ଥରିବାକୁ ଲାଗିଲା। ସେତିକିରେ ମୁଁ ବୁଝିଗଲି, ବାପା ଚୁପ୍ ନଥିଲେ, ଭାଙ୍ଗି ପଡ଼ିଥିଲେ। ସେ ମୋତେ ଦୁର୍ବଳ ଦେଖିବାକୁ ଚାହୁଁନଥିଲେ। ତେଣୁ ସେ ସବୁ ଯନ୍ତ୍ରଣା, ସବୁ ଲୁହ ଆଖି ପଛରେ ଲୁଚେଇ ଦେଇଥିଲେ। ଯେତେବେଳେ ଯେଉଁମାନେ ମୁହଁରେ କିଛି କହନ୍ତିନି, ସେମାନେ ହିଁ ସବୁଠାରୁ ଜୋରରେ ଚିତ୍କାର କରି ମନ ଭିତରେ କାନ୍ଦନ୍ତି। ଏବେ ଦିନ ବହୁତ କମ୍ ଅଛି ଆଉ ମୁଁ ଭାବୁଛି, ମୁଁ କ'ଣ କେବେ ତାଙ୍କୁ କହିପାରିବି, ବାପା, ମୁଁ ତମକୁ କେତେ ଭଲ ପାଏ ବୋଲି? ନା ଏ ଜୀବନ ମୋତେ କେବେ ସୁଯୋଗ ଦବ? ସାଙ୍ଗମାନେ, ସୁଖ ହଉ ଚାହେ ଦୁଃଖ, ସବୁବେଳେ ନିଜ ବାପାଙ୍କୁ ସମୟ ଦିଅ। ତାଙ୍କୁ ନିଜ ମନ କଥା କୁହ। ଯଦି ତୁମେ ବି ନିଜ ବାପାଙ୍କୁ ଭଲ ପାଉଛ, ତେବେ କମେଣ୍ଟରେ ଲେଖ, "ଲଭ୍ you ବାପା"। ଏଇଭଳି ଭିଡ଼ିଓ ଦେଖିବା ପାଇଁ ବୁମ୍ ସ୍ମାଇଲ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର।